କରିଲ ପ୍ରକାଶ ଚିତ ପରି ଅଛି ଅଦ୍ୟ ଦେଖାଇବା ଏହି ସ୍ଥାନେ ବାଲ୍ମୀକି ରଚିତ ରାମାୟଣ ଲଙ୍କାକାଣ୍ଡ ମଧ୍ୟ ଉଦ୍ଧୃତ ଯେଉଁ ବୀରବାହୁ ମଧ୍ୟ ଭକ୍ତି ରସାତ୍ମକ ଜାଣ ସେହି ବିଷୟଟି ଦର୍ଶନ ମାତ୍ରକେ ଦର୍ଶକଙ୍କ ହୃଦୟ ଦହି ଦେବ ପାପ ରୂପୀ ବୀଜକୁ ପ୍ରିୟେ କେଉଁଠାରୁ ବିଷୟଟି କରିବା ଆରମ୍ଭ ତରୁଣୀ ସେନର ନିଧନ ପରେ ବୀରବାହୁ କରିଛି ସମର ରାମ ସହ ଯେତେବେଳେ ବିଂଶ ବାହୁ ଶୁଣିଲା ଶ୍ରୁତିରେ ନିଜ ପୁତ୍ରର ମରଣ ମହାଶୋକେ ହେଲା ଶଙ୍କାଳ ବି ପୁଛିଲା ମନ୍ତ୍ରୀକୁ କହିଲା ସେ ବୀରବାହୁର ଗୁଣଗୁଣାବଳୀ ଏହିଠାରୁ ବିଷୟଟି କରିବା ଆରମ୍ଭ ନିକଟରେ ଦେଇ ଉପହାର ସେବା ତାଙ୍କ ସ୍ନେହର ଭାଜନ ଯେଉଁ କରି ହରିଣୀର ମାନ ରଖିଲେ ସହାୟ ନ ହୋଇବେ ତାଙ୍କରି କାର୍ଯ୍ୟରେ ନଟି ଶିରୋମଣି ପ୍ରିୟେ ତାଙ୍କ ପକ୍ଷେ ଅସମ୍ଭବ ନୁହଁଇ ତାକେ ହେ ନବ ଦୁର୍ବାଦଳ